ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନା ମହାମାରୀର ଯେଉଁ ରୂପ ରହିଛି ବର୍ତ୍ତମାନ, ଭୟଙ୍କର ରୂପ ଯେଉଁଟା ଚାଇନାରୁ ଆସିଥିଲା, ତା କବଳରୁ ବର୍ତ୍ତମାନ ଦେଶ ନ ମୁକୁଳିବା ଆଗରୁ ପୁରା ବିଶ୍ୱକୁ ଏକ ଚମତ୍କାର କଥା ଚାଇନା କହିଲାଣି ଯେ କୃତ୍ରିମ ସୂର୍ଯ୍ୟ ତିଆରି କରୁଛି, ଯାହା ପ୍ରାକୃତିକ ସୂର୍ଯ୍ୟଠାରୁ 10 ଗୁଣା ଅଧିକ ଉତ୍ତାପ ଦେବ। 10 ଗୁଣା ଉତ୍ତାପ ଦେଲେ କେମିତିକା ଜଳିବ ସାରା ବିଶ୍ୱ ଆପଣ ଚିନ୍ତା କରିପାରୁଥିବେ। କାରଣ ଭାରତୀୟ ଯେଉଁ ପ୍ରାଚୀନ ଶାସ୍ତ୍ର ହେଉ ବା ଆଧୁନିକ ବିଜ୍ଞାନ ହେଉ, ସବୁଥିରେ ଆମେ ଗୋଟିଏ ସୂର୍ଯ୍ୟ, ଗୋଟିଏ ପୃଥିବୀ, ଗୋଟିଏ ଚନ୍ଦ୍ର ବିଷୟରେ ଦେଖିଛେ। କିନ୍ତୁ ବର୍ତ୍ତମାନ ଚାଇନା କହୁଛି ଯେ ମୁଁ 2 ସୂର୍ଯ୍ୟ ଦେଖେବି। ସୂର୍ଯ୍ୟ ବିନା ଯେଉଁଠି ଆମର ଜୀବଜଗତ ତିଷ୍ଠି ରହିବା ଅସମ୍ଭବ, ସେଥିପାଇଁ ଭାରତୀୟ ସଂସ୍କୃତିରେ ସୂର୍ଯ୍ୟଙ୍କୁ ଆମେ ମଧ୍ୟ ପୂଜା ଅର୍ଚ୍ଚନା କରିଥାଉ। କିନ୍ତୁ ଆଜିର ବିଜ୍ଞାନରେ ଚାଇନା ଅନେକ ଅସମ୍ଭବକୁ ସମ୍ଭବ କରି ଦେଖାଇଛି। ଏବେ ବିଜ୍ଞାନ ଆଉ ପାଦେ ଆଗକୁ ଯାଇ ସୂର୍ଯ୍ୟ ନିର୍ମାଣର ଦାବି କରିଛି ଚାଇନା। ବର୍ତ୍ତମାନ ଚାଇନା ବୈଜ୍ଞାନିକମାନେ କୃତ୍ରିମ ସୂର୍ଯ୍ୟ ନିର୍ମାଣ ନେଇ ଦାବି କରିଛନ୍ତି, ଯେଉଁଟା 10 ଗୁଣା ଅଧିକା ଶକ୍ତି ଦେବ। ଆମର ଯେଉଁ ପ୍ରାକୃତିକ ସୂର୍ଯ୍ୟ ରହିଛି ତାଠୁ 10 ଗୁଣା ଶକ୍ତି ପ୍ରଦାନ କରିବ ବୋଲି ଚାଇନା କହିଛି। ଯାହାକି ମାତ୍ର 10 ସେକେଣ୍ଡରେ କୃତ୍ରିମ ସୂର୍ଯ୍ୟର ତାପ 16 କୋଟି ଡିଗ୍ରୀ ସେଲସିୟସ୍ ପାଖାପାଖି ପହଞ୍ଚି ଯାଇଛି। ଏହାର ଅର୍ଥ ଏହାକି ପ୍ରାକୃତିକ ସୂର୍ଯ୍ୟ ତୁଳନାରେ ଗରମ 10 ଗୁଣା ଅଧିକ ହେବ। କିନ୍ତୁ ବିଶେଷ କଥା ହେଉଛି ଏହା ଯେ ଏହି ତାପମାତ୍ରା ପାଖାପାଖି 100 ସେକେଣ୍ଡ ପର୍ଯ୍ୟନ୍ତ ଉପସ୍ଥିତ ରହୁଛି। ଆସନ୍ତା କିଛି ସପ୍ତାହ ପାଇଁ ସ୍ଥିର ତାପମାତ୍ରାରେ ବିକଳ୍ପ ପ୍ରକଳ୍ପ ଚଳାଇବାକୁ ପଡ଼ିବ ବୋଲି ଯାହା ଆମେରିକା କହିଛି। କାରଣ 100 ସେକେଣ୍ଡ ପାଇଁ 160 ନିୟୁତ ଡିଗ୍ରୀ ତାପମାତ୍ରା ବଜାୟ ରଖିବା ମଧ୍ୟ ନିଜର ଏକ ବଡ଼ ସଫଳତା, ଏହାକୁ ସ୍ଥିର ରଖିବାକୁ ହେବ। ଏହି କୃତ୍ରିମ ସୂର୍ଯ୍ୟ ଚାଇନାର ଅନୁହି ରାଜ୍ୟର ଏକ ରିଆକ୍ଟରରେ ତିଆରି ହୋଇଛି, ଯାହାକି ଯେଉଁ ରହିଛି ପରମାଣୁ ଫ୍ୟୁଜର୍ ସାହାଯ୍ୟ ନିଆଯାଇଛି। ସାଧାରଣତଃ ଏହା କୌଶଳ ମାଧ୍ୟମରେ ହାଇଡ୍ରୋଜେନ୍ ବୋମା ତିଆରି କରାଯାଇଥାଏ। ଏଥିରେ ଗରମ ପ୍ଲାଜମାକୁ ଫ୍ୟୁଜ୍ କରି ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରାଯାଏ, ଏହାକୁ ଅତ୍ୟଧିକ ଉତ୍ତାପ ସୃଷ୍ଟି କରେ। ଫ୍ରାନ୍ସର ଯେଉଁ ଆଣବିକ ଫ୍ୟୁଜନ୍ ଉପରେ ମଧ୍ୟ କାମ ମଧ୍ୟ ଚାଲିଛି। 2025 ମସିହାରେ ଫ୍ରାନ୍ସର ଏହି ପ୍ରକଳ୍ପ ଶେଷ ହେବ ବୋଲି କୁହାଯାଇଛି। ଏହା ବ୍ୟତୀତ କୋରିଆ ମଧ୍ୟ କେସିଏଟାର ମଧ୍ୟରେ ଏକ କୃତ୍ରିମ ସୂର୍ଯ୍ୟ ସୃଷ୍ଟି କରିବାରେ ସଫଳ ହୋଇଥିଲା, ସେଥି ଯେଉଁଥିରେ 20 ସେକେଣ୍ଡ ପାଇଁ 10 କୋଟି ଡିଗ୍ରୀ ସେଲସିୟସ୍ ତାପମାତ୍ରା ସ୍ଥିର କରାଯାଇଥିଲା। କିନ୍ତୁ ଦେଖନ୍ତୁ ଆମେ ବର୍ତ୍ତମାନ ଚାଇନା କଥା କହିବା, ଚାଇନା ଯେଉଁ କହୁଛି ମୁଁ କୃତ୍ରିମ ସୂର୍ଯ୍ୟ ତିଆରି କରିବ, 10 ଗୁଣା ଅଧିକା ଉତ୍ତାପ କରିବ ଯେଉଁ ପ୍ରାକୃତିକ ସୂର୍ଯ୍ୟ ଠାରୁ, ନିଶ୍ଚିତ ଭାବରେ ଏଇଟା ପୁରା ବିଶ୍ୱକୁ ଜାଳିଦେଲା ଭଳିଆ କଥା ହେଉଛି। କାରଣ ଏତେ ଯଦି ଗରମ ହେବ ପୁରା ବିଶ୍ୱ ତ ଜଳିବ। ନିଶ୍ଚିତ ଭାବରେ ଦେଖାଯାଉ ଚାଇନା କ'ଣ କରିବାକୁ ଯାଉ। ପ୍ରଥମେ ତ ଲୋକଙ୍କୁ ଅଲରେଡ଼ି ଜାଳିସାରିଲାଣି, କରୋନାରେ ସମସ୍ତଙ୍କୁ ଜାଣିସାରିଲାଣି, ଆଉ କିଏ ଯେ ଥିବ ସିଏ ପୁଣି ଉତ୍ତପ୍ତ ସୂର୍ଯ୍ୟ ତିଆରି କରିକି ପୁଣି ଲୋକଙ୍କୁ ଜାଳିବ। ନିଶ୍ଚିତ ଭାବରେ ଆପଣଙ୍କର କ'ଣ କମେଣ୍ଟ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।